ନମସ୍କାର। ମୁଁ ଭାରତୀୟ ଭାଷା ଅଭିଯାନର ସମସ୍ତ କର୍ମକର୍ତ୍ତାକୁ ମୋର ନମସ୍କାର ଜ୍ଞାପନ କରୁଛି ଏବଂ ଆଜି ମୁଁ ଆପଣଙ୍କ ସାମ୍ନାରେ ଏହା କହିବାକୁ ଚାହୁଁଛି ଯେ ଆମର ଓଡ଼ିଶାର ଆଞ୍ଚଳିକ ଭାଷା ହେଲା ଓଡ଼ିଆ। ତେଣୁ ଆମର ଯେଉଁ ନ୍ୟାୟାଳୟ ବା କୌଣସି କାର୍ଯ୍ୟାଳୟ, ଏ ସମସ୍ତ କାର୍ଯ୍ୟାଳୟରେ ବା ନ୍ୟାୟାଳୟରେ ଓଡ଼ିଆ ଭାଷାକୁ ମାନ୍ୟତା ଦେଇ ଜନତାଙ୍କ ପାଇଁ ଓଡ଼ିଆ ଭାଷାରେ ହିଁ ନ୍ୟାୟ ପ୍ରଦାନ କରିବା ଉଚିତ। ବାସ୍ତବିକ ପକ୍ଷରେ ଜଣେ ମହକିଲ, ଜଣେ ଲୋକ ଆସୁଛି ନ୍ୟାୟ ପାଇବା ପାଇଁ, କିନ୍ତୁ ତାକୁ ନ୍ୟାୟ ମିଳୁଛି କଣ? ଜଣେ ଓଡ଼ିଆ ଲୋକ, ଓଡ଼ିଆ ଭାଷାଭାଷୀ ଲୋକ ସେ ଯେତେବେଳେ ଆସୁଛି ନ୍ୟାୟାଳୟକୁ ନ୍ୟାୟ ପାଇବା ପାଇଁ, ତାକୁ ମାନ୍ୟବର ନ୍ୟାୟାଳୟ ଓଡ଼ିଆ ଭାଷାରେ ନ ଦେଇକି ତାର ନିର୍ଣ୍ଣୟଟା ତାକୁ ଇଂରେଜୀ ଭାଷାରେ ଦେଉଛନ୍ତି, ତାହେଲେ ଏଇଠି ତ ଅନ୍ୟାୟ ହେଲା। ସେ ନ୍ୟାୟ ପାଇବ କୋଉଠୁ? ତେଣୁ କଥାରେ ଅଛି ବା ଏହା ବାସ୍ତବିକ ସତ୍ୟ, ମା, ମାତୃଭୂମି ଏବଂ ମାତୃଭାଷାର ବିକଳ୍ପ କୋଉଠି ନାହିଁ। ତେଣୁ ଯୋଉ ନ୍ୟାୟଟା ଆକ୍ଚୁଆଲି, ନ୍ୟାୟ କାହା ପାଇଁ? ଯୋଉ ମହକିଲ, ଯୋଉ ଲୋକ ଯାହା ପ୍ରତି ଅନ୍ୟାୟ ହେଉଛି ବା ଯାହାର ଦରକାର ଅଛି, ସେ ନ୍ୟାୟାଳୟକୁ ଆସୁଛି, ସେଇଠି ସେ ନ୍ୟାୟ ଭିକ୍ଷା କରୁଛି। ତ ସେ ନିଜେ ବୁଝିପାରିବନି ଇଂରାଜୀରେ ଲେଖିଥିବା ନିର୍ଣ୍ଣୟଟା, ଇଂରାଜୀରେ ଲେଖିଥିବା ଅର୍ଜିଟା ସେ ନିଜେ ବୁଝିପାରିବ ନାହିଁ, ତାହେଲେ ଲାଭ କ'ଣ ହେଲା? ନ୍ୟାୟ କ'ଣ ମିଳିଲା ତାକୁ? ସେ ଯାହା ବୟାନ ଦେଲା କୋର୍ଟରେ, ଯାହା ତାର ପ୍ରତିପକ୍ଷ ଓକିଲ ତାକୁ ଜେରା କଲେ, ସେ ଓଡ଼ିଆ ଭାଷାରେ ହିଁ ତ ଜାଣିବା ଉଚିତ। ଯଦି ଓଡ଼ିଆ ଭାଷାରେ ତାକୁ ଦିଆ ନଗଲା, ତାହେଲେ ତାକୁ କୌଣସି ପ୍ରକାର ନ୍ୟାୟ ମିଳିଲା ବୋଲି କାହିଁ ମୁଁ ଭାବୁନି। ଆମର ଭାରତବର୍ଷରେ ଅଳ୍ପ କିଛି ରାଜ୍ୟରେ, ଯଥା ୟୁପି, ବିହାର, ରାଜସ୍ଥାନ ଏବଂ ଅନ୍ୟ ଏକ ରାଜ୍ୟରେ ତାଙ୍କ ନିଜସ୍ୱ ଭାଷାରେ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା ବର୍ତ୍ତମାନ କରାଗଲାଣି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତାହା ହେଇପାରେ ନାହିଁ। ତେଣୁ ଆମ୍ଭେ ସରକାରଙ୍କୁ ଏଇ ଜନଜାଗରଣ ଜରିଆରେ ପ୍ରାର୍ଥନା କରିବୁ, ଅନୁରୋଧ କରିବୁ ଯେ ନ୍ୟାୟାଳୟର ଭାଷାକୁ ଓଡ଼ିଆ ଭାଷାରେ ପ୍ରଚଳନ କରି ଲୋକଙ୍କୁ, ଜନତାଙ୍କୁ ଓଡ଼ିଆ ଭାଷାରେ ହିଁ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା